ଏନ୍ଡିଆର୍ଏଫ୍ର ଫୋକସ୍ରେ ରହିଛି ବାତ୍ୟା ଫନି ପ୍ରଭାବିତ ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱର। ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ପ୍ରାଥମିକତା ଦିଆଯାଉଛି। ଆସନ୍ତା 15 ତାରିଖ ସୁଦ୍ଧା ଭୁବନେଶ୍ୱର ଓ 25 ତାରିଖ ସୁଦ୍ଧା ପୁରୀରେ ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ସେ କହିଛନ୍ତି 50 ଏନ୍ଡିଆର୍ଏଫ୍ ଟିମ୍ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କାମ କରିବା ବେଳେ ଏନ୍ଡିଆର୍ଏଫ୍ର 3 କର୍ମଚାରୀ ଆହତ ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଆମେ କେରଳ ଫ୍ଲଡ୍ ପରେ ସବୁଠୁ ବେଶୀ ଯେଉଁ ଡିପ୍ଲୋମେଣ୍ଟ ଏନ୍ଡିଆର୍ଏଫ୍ର ଓଡ଼ିଶାରେ କରିଛୁ, 50 ଟିମ୍ ଆମର ଲାଗିଛି। ମୁଁ ପୁରା ଯେତିକ ଜିଲ୍ଲା 5 ଜିଲ୍ଲା ଯେଉଁଠି ସବୁଠି ଆଫେକ୍ଟେଡ୍ ବେଶୀ, ମୁଁ ଚାରିଆଡ଼େ ବୁଲିକିରି ଗ୍ରାଉଣ୍ଡରେ ଇଣ୍ଟେରିୟର୍ ଏରିଆକୁ ବି ଗଲି ଯେଉଁଠି ମୋର ଟିମ୍ ମାନେ କାମ କରୁଛନ୍ତି। ମୋର ଇମ୍ପ୍ରେସନ୍ ହେଲା ଯେ ଡିଭାଷ୍ଟେସନ୍ ବହୁତ କାଫି ହୋଇଛି ଆଉ ତାର ସମୟ ଲାଗିବ ଏଟାକୁ ରେଷ୍ଟୋର କରିବାରେ। କିନ୍ତୁ ବର୍ତ୍ତମାନ ମେନ୍ ଯେଉଁ ଫୋକସ୍ ଆମର ହେବା କଥା, ତାର ଫୋକସ୍ଟା ଆମର କ୍ଲାରିଟି ଏଥିପାଇଁ ଆସିଛି ଯେ ଆମେ ଜାଣିପାରୁଛୁ ଯେ କେଉଁଠି ବେଶୀ ମ୍ୟାକ୍ସିମମ୍ ଡିଷ୍ଟ୍ରକ୍ସନ୍ ହେଇଛି। ମ୍ୟାକ୍ସିମମ୍ ଡିଷ୍ଟ୍ରକ୍ସନ୍ ହେଇଛି ପୁରୀ ଟାଉନ୍, ଭୁବନେଶ୍ୱର ଟାଉନ୍, ଖୋର୍ଦ୍ଧା ଟାଉନ୍ ଏବଂ ଆଖପାଖ ଗାଁରେ। ଏଇ 3ଟି ଉପରେ ଯଦି ଆମେ ଫୋକସ୍ କରିବା, ବିଶେଷ କରି ପୁରୀ ଆଉ ଭୁବନେଶ୍ୱର ଏବଂ ତା ଆଖପାଖ ଇଲାକାରେ, ତେଣୁ ଆମର ଫୋକସ୍ଟା ଠିକ୍ ହେବ। ଆଉ ଏଥିପାଇଁ ଆମେ ଅଧିକାଂଶ ଟିମ୍ ଆମେ ଏନ୍ଡିଆର୍ଏଫ୍ର ମ୍ୟାକ୍ସିମମ୍ ଟିମ୍ ଏବେ ଲଗେଇ ଦେଇଛୁ କେବଳ ପାୱାର ରେଷ୍ଟୋରେସନ୍ରେ, କାହିଁକିନା ଗଛ କଟା ସରିଲାଣି, ରାସ୍ତା ଫ୍ରି ହୋଇଗଲାଣି, ରାସ୍ତାରେ ଟ୍ରାଫିକ୍ ଫ୍ରି ହୋଇଗଲାଣି, ଲୋକଙ୍କର ଚଲାବୁଲା ଫ୍ରି ହୋଇସାରିଲାଣି। ବର୍ତ୍ତମାନ ଫୋକସ୍ ହେଲା ଯେ ପାୱାର କେମିତି ଶୀଘ୍ର ରେଷ୍ଟୋର ହେବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ପୁରୀରେ ଲୁହା କଟା ପାଇଁ ବହୁତ ସମୟ ଲାଗୁଥିଲା, ତେଣୁ ମୁଁ ପରଦିନ ଚିଫ୍ ସେକ୍ରେଟେରୀ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହୋଇକରି ମୁଁ 15 ଗ୍ୟାସ୍ କଟର, ତା ଦେହରେ 5 ପ୍ଲାଜମା କଟର, ହାଇ ଏଣ୍ଡ ପ୍ଲାଜମା କଟର ସଫିଷ୍ଟିକେଟେଡ଼, ସେଗୁଡ଼ାକ ଲୁହା କାଟିପାରେ, ସେଗୁଡ଼ାକ ମଗା ହେଇଛି କଲିକତାରୁ। ଆମ ଟିମ୍ ଧରିକି ଆସିଛନ୍ତି, 6 ଟିମ୍ ସ୍ୱତନ୍ତ୍ର ସେହି କାମରେ ଲାଗିଛି। ଆଉ ପୁରୀରେ ସେ 6 ଟିମ୍କୁ 12 ଟିମ୍ରେ ବିଭକ୍ତ କରିକି ସେସୁ ସାଙ୍ଗରେ ଲଗା ହେଇଛି। ତା ଭିତରେ ଦରକାର ହେଲେ ଆମେ ସେଇଟାକୁ ଭୁବନେଶ୍ୱର ବି ମଗେଇବୁ, ଭୁବନେଶ୍ୱରରେ ସେସୁ ସାଙ୍ଗେ ଆମେ ଲଗେଇକି ସେଇଟା କାମ କରିବୁ। ବର୍ତ୍ତମାନ ଟୋଟାଲ ଫୋକସ୍ ହେଲା ପାୱାର କେମିତି ରେଷ୍ଟୋର କରାଯିବ। ଦେଖନ୍ତୁ ପରିଷ୍କାର ତ ହେଇଗଲାଣି, କିନ୍ତୁ କାମ ହେଲା ଯେପର୍ଯ୍ୟନ୍ତ ପାୱାର ଆସିବନି କେବେ ବି ଲୋକଙ୍କୁ ପୁରାପୁରି ରିଲିଫ୍ ମିଳିଲା ଭଳିଆ ଲାଗିବ ନାହିଁ। ତେଣୁ ପାୱାରଟାକୁ ରେଷ୍ଟୋର କରିବା ଆମର ପ୍ରାୟୋରିଟି ନମ୍ବର ୱାନ୍। ମୁଖ୍ୟ ଶାସନ ସଚିବଙ୍କ ସହିତ ବି ସେହି ବିଷୟରେ ଆଲୋଚନା ହେଲା ଆଉ ଡିସାଇଡ୍ ହେଲା ଯେ ଏଇଟାକୁ ଏକ୍ସପିଡାଇଟ୍ କରିବା ପାଇଁ ଯାହା ଯାହା କରିବା କଥା ଆମେ କରିବୁ। ସେଥିପାଇଁ ଆମର ଡିଆଇଜି କେକେ ସିଂ ସାହେବ ଅଛନ୍ତି, ସିଏ ଏଠି କ୍ୟାମ୍ପ କରିବେ, ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଦରକାର କରିବେ, ଯେପର୍ଯ୍ୟନ୍ତ ଲୋକାଲ ଆଡମିନିଷ୍ଟ୍ରେସନ ପୁରୀ ଆଉ ଭୁବନେଶ୍ୱର ଡିସି ଯେପର୍ଯ୍ୟନ୍ତ କଲେକ୍ଟର ଚାହିଁବେ ଆଉ ବିଏମ୍ସି ଚାହିଁବ ଆଉ ସେସୁ ଚାହିଁବ, ଏଠି ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇରେ ରହିବ, କାମ କରିବ। ମୋର କେବଳ ଏତିକି କହିବା କଥା ଯେ ଲଗାତାର ଆମର କାମ ହେଉ ଆଉ କୌଣସି ଟିମ୍ ନ ବସନ୍ତୁ, କଣ୍ଟିନ୍ୟୁଅସ୍ କାମ ଚାଲୁ। କଣ୍ଟିନ୍ୟୁଅସ୍ କାମ କରିବା ପାଇଁ ଆମେ ଏଠି ରେଡ଼ି ହୋଇକରି ଆସିଛୁ ଆଉ ଆମେ ଷ୍ଟାଣ୍ଡ ବାଇରେ ରହିବୁ, ଯେତେବେଳେ ଦରକାର ହେବ ସେତେବେଳେ ଆମେ କାମ କରିବୁ। ଦେଖନ୍ତୁ ପୁରୀରେ ଟିକିଏ ସମୟ ଲାଗିବ, ଭୁବନେଶ୍ୱରରେ ମୁଁ ଭାବୁଛି 12 ତାରିଖରୁ 15 ତାରିଖ ଭିତରେ ସବୁକିଛି ନର୍ମାଲ ହୋଇଯିବ। ଦେଖନ୍ତୁ ସବୁକିଛି ନର୍ମାଲ ମାନେ ତା ମାନେ ନୁହେଁ ଯେ ପୁରୁଣା ସ୍ଥିତିକୁ ଫେରିଆସିବ, କାହିଁକିନା ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ପ୍ରକୋପର ତା'ର ଆନ୍ସର ଆମ ପାଖରେ ମଣିଷ ପାଖରେ ନାହିଁ। କିନ୍ତୁ ଟୋଟାଲ ନର୍ମାଲ ଗଛ ତ ଫେରିଆସିବନି, କିନ୍ତୁ ହଁ ନର୍ମାଲ ଲାଇଫ୍ ଫେରିଆସିବ 15 ସୁଦ୍ଧା ମୋର ଆକଳନ ଭୁବନେଶ୍ୱରରେ। ଆଉ ପୁରୀରେ ଆଉ 10 ଏକ୍ସଟ୍ରା ଲାଗିପାରେ। ମୁଁ ବହୁତ ବର୍ତ୍ତମାନ ଆଶ୍ୱସ୍ତ। ମୁଁ ଆଜି ସକାଳୁ ଯେଉଁଟା ଷ୍ଟକ୍ ଟେକିଂ ମୁଁ କରିଛି, ଇଣ୍ଟେରିୟର୍ର କୌଣସି ରୋଡ୍ ବ୍ଲକ୍ ନାହିଁ, କୌଣସି ରୋଡ୍ ବ୍ଲକ୍ ନାହିଁ। ସେଇ ଯେଉଁ 3ଟି ଯେଉଁ ହଁ ମାନେ ବିଡ଼ିଆରେ ବହୁତ ଗଳି କନ୍ଦି କଥା କହୁଥିବେ ଆପଣ, କିନ୍ତୁ ଯେଉଁଠିକି ଆମର ଆମେ ଯେଉଁ କଣ୍ଟ୍ରୋଲ ରୁମ୍ର ପଏଣ୍ଟ ଆମେ ନେଉଛୁ ବିଏମ୍ସିର, ଯେଉଁମାନେ ଯେଉଁ ଜାଗା ପାଇଁ ଆମେ କହୁଛୁ, ଆମକୁ କୁହାଯାଉଛି ଯେ ଅମୁକ ଜାଗାକୁ ଯାଇକରି ଗଛ କ୍ଲିୟର କରନ୍ତୁ, ଆମେ କରୁଛୁ କଣ୍ଟିନ୍ୟୁଅସ୍ଲି, ଆମେ 24 ଘଣ୍ଟା ଏଇ କାମରେ ଲାଗିଛୁ। ତେଣୁ ନିଶ୍ଚୟ କାଁ ଭାଁ କେଉଁଠି ଗୋଟେ ଥାଇପାରେ, ଆପଣ ନିଶ୍ଚୟ ସେ ଏକ୍ଜାମ୍ପଲ୍ ଦେଇପାରିବେ, କିନ୍ତୁ 90% ମୁଁ ଭାବୁଛି କ୍ଲିୟରାନ୍ସ ହୋଇସାରିଛି ଭୁବନେଶ୍ୱରରେ। ଆଉ ପୁରୀରେ ମଧ୍ୟ ଟାଉନ୍ ଭିତରେ ଆଉ ସେମିତି ଗଛ ପଡ଼ିନି, ଇଣ୍ଟେରିୟର୍ ଏରିଆରେ କେଉଁଠି ଗୋଟେ ଗଛ ପଡ଼ିଥାଇପାରେ, କିନ୍ତୁ ଗଛ ଯେଉଁଠି ପଡ଼ିଛି ତା ଦ୍ୱାରା ତା'ର ମେନ୍ ପ୍ରୋବ୍ଲେମ୍ ହେଲା ଯେ ଗଛ ଆଉ ଲୁହା ଇଏ ବିଜୁଳି ପୋଲ ଏବଂ ତାର ସବୁ ଗୁଡ଼େଇ ହୋଇକରି ପଡ଼ିଛି, ସେଗୁଡ଼ାକ କ୍ଲିୟର କରିବା ପାଇଁ ଟିକେ ସମୟ ଲାଗୁଛି। ବର୍ତ୍ତମାନ ମୁଁ ଯାହା କଥା ହେଲି ସେମିତି ଚାହିଦା ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ତି 50 ସଫିସିଏଣ୍ଟ, ବର୍ତ୍ତମାନ ଦରକାର ହେଲେ କିନ୍ତୁ ଆମେ ପଠାଇବା ପାଇଁ ରାଜି ଅଛୁ। ମୁଁ ଯାଉଛି ବର୍ତ୍ତମାନ ରିଲିଫ୍ କମିଶନର ସହିତ, ରିଲିଫ୍ କମିଶନର ସେଠିବାଙ୍କ ସହିତ ଡିଟେଲରେ କଥା ହେବା ପାଇଁ, ଦରକାର ହେଲେ ଆମେ ଅନ୍ୟ ନୂଆ ଟିମ୍ ବି ଆମେ ପଠାଇ ଦେଇପାରିବୁ।
नाई प्रथम टी समस्या होता है कि मु धन्यवाद दौची ओडिशा सरकार को आमको रही जगह मिल जाइए पानी समस्या ना इनिशियली समस्त होता है तेनाली कम्प्लेन करूनि आमर उसूल है आगे आम कम्प्लेन नक कम करएफ सेल्फ सफिसीयंट होकर आसे निज पा निज गाड़ी निज जंत्रपाति धरिक आसे आम चाहूँ अन्न मान बर्डन न हो कहीं जो स्थानीय प्रशासन अलरेडी माने बर्डन होकर थाए ता एक्सट्रा बर्डन आम पकड़ चाहूँ आमर तीन चार पिला इंजर्ड हो जाती हॉस्पिटलाइज हो जाती गोटे पिलार माने गोड़ तो कटि नाला कि आंठू कटु कटु माने बंचीगला सी गोटे प्रकार गोटे जनकर बेकर बहुत जोर माड़ है सी भी तार लकीली सी सर्वाइव कर जनकर आंगुठी टी कटि जा अन्य माने बहुत बहुत जन डिहाइड्रेशन रे एफेक्टेड किंतु सेटा खरा जो हूँ आम से ओआरएस एवं अन्यान्य जिनस दौचु दही घोल दौचु मोर खुशी कथा बहुत धन्यवाद भुवनेश्वर पूरीवासी जे बहुत जन वासी बासिंदा निज आड़ू वॉलंटियरली आसिकी आम एनडीआरएफ लोक कॉलोनी रे आसिक घोल दौंस ओआरएस दौरान खावा अपेयर कर खावा आम नौनु किंतु मु आई एम थैंकफुल दैट पब्लिक भी कनसर्न देखा आम जेपर्यंत दरकार आज्ञा कम करूँ देह टे खराब हम एगुड़ा सब हो जेहेतु समस्त समस्या से आम लगि रही।